ତ୍ରିରଙ୍ଗା ଆମ ଜାତୀୟ ଏକତା ଓ ଅଖଣ୍ଡତାର ପ୍ରତୀକ। 1947 ମସିହା ଆଜିର ଦିନରେ ଅଗଣିତ ସତ୍ୟନିଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ପାଥେୟ କରି ଆମେ ପାଇଥିଲୁ ବହୁ ପ୍ରତୀକ୍ଷିତ ସ୍ୱାଧୀନତା ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଂସଦୀୟ ବ୍ୟାପାର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ପୂର୍ବାହ୍ନ 9 ଘଟିକା ସମୟରେ ତାଳବଣିଆସ୍ଥିତ ସ୍ପୋର୍ଟସ୍ କମ୍ପ୍ଲେକ୍ସଠାରେ 78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ଜାତୀୟ ପତାକା ଉତ୍ତୋଳନ ସମ୍ମିଳିତ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରି ଶ୍ରୀକ୍ଷେତ୍ରବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସମେତ ସମସ୍ତ ବରପୁତ୍ରମାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ପୁରୀବାସୀଙ୍କ ସହଯୋଗ ଯୋଗୁଁ ଚଳିତ ବର୍ଷ ରଥଯାତ୍ରା ଅତ୍ୟନ୍ତ ଶାନ୍ତି ଓ ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇପାରିଥିବାରୁ ମନ୍ତ୍ରୀ ରାଜ୍ୟ ସରକାରଙ୍କ ତରଫରୁ ପୁରୀବାସୀ ଓ ପୁରୀ ପ୍ରଶାସନକୁ ସାଧୁବାଦ ଜ୍ଞାପନ କରିଥିଲେ। ଚଳିତ ରାଜ୍ୟ ବଜେଟ୍ରେ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାର ପ୍ରତିଫଳନ ଘଟିଛି। ଏହି ବଜେଟ୍ରେ ଏକ ବିକଶିତ ଓ ପ୍ରଗତିଶୀଳ ଓଡ଼ିଶା ଗଠନ ପାଇଁ ଗରିବ ମହିଳା ଯୁବବର୍ଗ ଓ କୃଷକମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଯୋଗାଯୋଗ ଓ ପରିବହନ, ମହିଳା ସଶକ୍ତିକରଣ, ଶିଳ୍ପ ବିପର୍ଯ୍ୟୟ ପରିଚାଳନା, ପର୍ଯ୍ୟଟନ, ଖାଦ୍ୟ ସୁରକ୍ଷା, ଯୁବ ସଶକ୍ତିକରଣ ଆଦି କ୍ଷେତ୍ରରେ ବ୍ୟାପକ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡର ବ୍ୟୟବରାଦ କରାଯାଇଛି। ଓଡ଼ିଆ ଅସ୍ମିତାର ପୁନରୁଦ୍ଧାର ଏବଂ ସୁରକ୍ଷା ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମି ବିକାଶ ସହ ମାନବ ସମ୍ବଳର ଉପଯୁକ୍ତ ପରିଚାଳନା, ଆବଶ୍ୟକୀୟ ଯାନ୍ତ୍ରିକ ଉପକରଣ କ୍ରୟ ଏବଂ ଅତ୍ୟାବଶ୍ୟକୀୟ ଔଷଧ ଓ ସାମଗ୍ରୀଗୁଡ଼ିକୁ ଉପଲବ୍ଧ କରାଇ ରାଜ୍ୟବାସୀଙ୍କୁ ସୁଲଭ ଓ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଜନସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯାଇ ମୋଟ 21,200 କୋଟି ଟଙ୍କାର ଆବଣ୍ଟନ ରହିଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5,450 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସେହିପରି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ 500 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ପାଇଁ 2,462 କୋଟି ଟଙ୍କା, ଆମ ହସ୍ପିଟାଲ ପାଇଁ 1,314 କୋଟି ଟଙ୍କା, ଚିକିତ୍ସା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 364 କୋଟି ଟଙ୍କା, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2,095 କୋଟି ଟଙ୍କାର ବ୍ୟୟବରାଦ ରହିଛି। ପ୍ରତି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବାକୁ ଯାଉଛି। ପିଏମ୍ କିଷାନ ଯୋଜନା ଓ ସମୃଦ୍ଧ କୃଷକ ଯୋଜନା କାର୍ଯ୍ୟକାରୀ ହେଉଛି। ରାଜ୍ୟର ମହିଳାମାନଙ୍କ ଆର୍ଥିକ ଉନ୍ନତି ପାଇଁ ସୁଭଦ୍ରା ଯୋଜନାରେ 10,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେପ୍ଟେମ୍ବର 17 ତାରିଖରେ ଏହାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ। ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ପାଇଁ ପିଏମ୍ ଶ୍ରୀ ସ୍କୁଲ ଯୋଜନା, ପଞ୍ଚସଖା ଶିକ୍ଷା ସେତୁ ଯୋଜନା, ଗୋଦାବର୍ଷ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ଗଙ୍ଗାଧର ମେହେର ଶିକ୍ଷା ମାନବ ବୃଦ୍ଧି ଯୋଜନା ଭଳି ଅନେକ ସମୟ ଉପଯୋଗୀ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଥିଲେ। ଏହି ଅବସରରେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଭାରତୀୟମ୍ ପରିବେଷଣ କରାଯାଇଥିଲା। ପରେ ମନ୍ତ୍ରୀ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଏଡିଓମ ଡକ୍ଟର ବିରଜା ଶଙ୍କର ରଥ, ପାମସରା ସବ୍ ସେଣ୍ଟର କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀ ଜଗନ ଓଝା, ସ୍ୱୟଂ ପ୍ରଭା ପ୍ରଧାନ, ଆଗ୍ନିକ ବଟକୃଷ୍ଣ ମହା ମାନସିଂ, ରାଜେଶ ପ୍ରଧାନ, ସଫେଇ କର୍ମଚାରୀ ଟୁନି ଦେଇ, ବାବୁନା ନାୟକ, ଜାତୀୟ କ୍ରୀଡ଼ାରେ ସଫଳ ହୋଇଥିବା ଥ୍ରୋବଲ୍ ଓ ଖୋଖୋ ଦଳଙ୍କୁ, ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଓ ପ୍ୟାରେଡର ଶ୍ରେଷ୍ଠ ଦଳଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ୍ ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଅନ୍ୟାନ୍ୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟୁଷରୁ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସହର ମଧ୍ୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ରାମଧୁନ ପରିବେଷଣ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଗାନ୍ଧୀଘାଟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ସର୍ବୋଦୟ କମିଟି ସହଯୋଗରେ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ପରିଚାଳନା କରାଯାଇଥିଲା।
ଏହାପରେ ଭୋଳାନାଥ ବିଦ୍ୟାପୀଠ ଜୁନିୟର ୱିଙ୍ଗ ସାର୍ ସୋନୁ ନାୟକ ତାଙ୍କର ନେତୃତ୍ୱ ନେଉଛନ୍ତି। ଆମର ପବିତ୍ର ଜାତୀୟ ପତାକା ତ୍ରିରଙ୍ଗାକୁ ସେମାନେ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟ ଅତିଥି ତାଙ୍କୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରି ଆଗେଇ ନେଉଛନ୍ତି। ଏହାପରେ ପୁଣି ବିଳାସପୁର ଜୁନିୟର ୱିଙ୍ଗ ସାର୍ ଅଙ୍କିତା ଜୁନିୟର ୱିଙ୍ଗ ରିତିକା ଦୃଷ୍ଟି ତାଙ୍କର ନେତୃତ୍ୱ ନେଉଛନ୍ତି ଏବଂ ଜୁନିୟର ଏନ୍ସିସିର ସର୍ବୋଚ୍ଚ ଦଳ ଭାବରେ ଦଳ ଜୁନିୟର ୱିଙ୍ଗ ଗାର୍ଲସର ସମସ୍ତ ପାତ୍ର ତାଙ୍କର ନେତୃତ୍ୱ ନେଉଛନ୍ତି ଆଗେଇ ଯାଉଛନ୍ତି। ପରିଦର୍ଶନ ପରେ ତାଙ୍କର ଅଭିଭାଷଣ ଏବଂ ଅଭିଭାଷଣ ପରେ ପରେ ବର୍ତ୍ତମାନ ମାର୍ଚ୍ଚ ମାସରେ ଯେଉଁ ପିଲାମାନେ ଯାଉଛନ୍ତି କ୍ଲାସରୁମ୍ ମାନେ ସେମାନେ ଏହାପରେ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀ ସାମସରା ସବ୍ ସେଣ୍ଟରର ଜଗନ ଓଝା ମହୋଦୟଙ୍କୁ ଜଗନ ଓଝା ମହୋଦୟଙ୍କୁ ଆମେ ମୁଖ୍ୟ ଅତିଥି ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ। ସବ୍ ସେଣ୍ଟର ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଏହି କ୍ରୀଡ଼ା ପ୍ରତିଭାମାନଙ୍କୁ ଶୀଘ୍ର ନେଇ ଆସିବେ। ଖୋଖୋ ପ୍ରତିଯୋଗିତାର ନ୍ୟାସନାଲ ଚମ୍ପିଅନ ହୋଇଥିବା ବା ଆମର ପ୍ରତିଭା ମେଡାଲ ପାଇଥିବା ଅନନ୍ୟା ପ୍ରଧାନ ରୂପାଲୀ ପ୍ରଧାନ ଅର୍ଚ୍ଚନା ପ୍ରଧାନ ଭରତ ପ୍ରଧାନ ସଂରକ୍ଷଣ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାହେଉଛି ଏବଂ ଏହାପରେ ରହିଛନ୍ତି ପ୍ରୋ ବଲ୍ ଓମାନ କାଟେଗୋରୀରେ ଦୟାକରି ମନ୍ତ୍ରପାଠକୁ ଆସିବେ। ଆମର କ୍ରୀଡ଼ା ଅଧିକାରୀ ତାଙ୍କର ପିଲାମାନଙ୍କୁ ଆଣିବେ। ଶୁଭଦର୍ଶିନୀ ଜେନା, ସୁଦର୍ଶିନ୍ଦୁ ସାହୁ, ପୁଷ୍ପାଞ୍ଜଳି ପତି, ଏ ରାଜେଶ୍ୱରୀ, ସୋନାଲି ଜାଲି, ଭରତ ମଲ୍ଲିକ, ସ୍ନେହଲତା ସାହୁ, ନିର୍ଲିପ୍ତ ବାରିକ ଓ ରୁବିରାଣୀ ଖୁଣ୍ଟିଆ ଏମାନେ ବର୍ତ୍ତମାନ ମଞ୍ଚ ପାଖକୁ ଯିବେ। ବାବୁନା ନାୟକ ଏବଂ ତୁମି ଦେଇ ପ୍ରତିଯୋଗିତା ଯେଉଁ କନିଷ୍ଠ ବର୍ଗରେ ପିଲାମାନଙ୍କୁ ଆମେ ଆମନ୍ତ୍ରଣ କରୁଛୁ ମଞ୍ଚ ନିକଟକୁ ଆସିବେ। କନିଷ୍ଠ ବର୍ଗ ପ୍ରଥମ ପ୍ରବନ୍ଧ ପ୍ରତିଯୋଗିତା ଆୟୁଷା ରଥ ଆଦର୍ଶ ବିଦ୍ୟାଳୟ ଗୋବିନ୍ଦପୁର ପିପିଲି, ଦ୍ୱିତୀୟ ମୋନାଲିସା ବିଶ୍ୱାସ ଅଙ୍କପାଠ କଟକ ଅବିନାଶ ପ୍ରଧାନଙ୍କୁ ଦିଅନ୍ତୁ ବର୍ତ୍ତମାନ ଅବିନାଶ ପଣ୍ଡିତ ବିଜୟଲକ୍ଷ୍ମୀ ପ୍ରିୟଦର୍ଶିନୀ ନିର୍ମାନ୍ଦ ସୁମିତ୍ରା ଦାସ ନିଶ୍ଚିତ ଭାବରେ ଆକୁ ଆମେ ଗୁରୁତର ସହିତ ନେଇଛୁ ଏବଂ ଏ ରିପୋର୍ଟ ଆମେ ତଦନ୍ତ କରୁଛୁ। ନିଶ୍ଚିତ ଭାବରେ ଆପଣ ଦେଖିବେ, କିଛି ଦିନ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ପୁରୀ ମେଡ଼ିକାଲ କଲେଜ ଯେତେବେଳେ ଫୁଲ୍ ଫଙ୍କସନାଲକୁ ଆସିବ ଆମେ ବନ୍ ୟୁନିଟ୍ ଇସ୍ୟୁ ଏବେ ଜଷ୍ଟ ମୋତେ ପଚାରୁଥିଲି ଏବଂ ବନ୍ ୟୁନିଟ୍ରେ ମଧ୍ୟ ପ୍ରାବଧାନ ଅଛି। ନିଶ୍ଚିତ ଭାବରେ ଆମେ ପୁରୀ ପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦେଇକରି ଆମେ ତା'ର ଉପରେ କାର୍ଯ୍ୟ ଅଛି। କିଛି ଇସ୍ୟୁ ଅଣ୍ଡର କନଷ୍ଟ୍ରକ୍ସନ୍ ସିଭିଲ୍ କାମ ଅଛି, ତ ନିଶ୍ଚିତ ଭାବରେ ତାଙ୍କ ଫୁଲ୍ ଫ୍ଲେଜ୍ ଯେତେବେଳେ ଫଙ୍କସନ୍ ହେବ ବନ୍ ୟୁନିଟ୍ରୁ ନେଇକରି ସବୁ ବିଭାଗ ଏବଂ ବିଶେଷ ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଆମ ବଜେଟ୍ରେ ମଧ୍ୟ ପ୍ରାବଧାନ ଅଛି। ନର୍ସିଂ କଲେଜର ମଧ୍ୟ ବହୁତ ଶୀଘ୍ର ପୁରୀରେ ଆରମ୍ଭ ହେବ। ଏଇ ଯେଉଁ ସ୍ୱାଧୀନତା ଦିବସ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତ ଆଜି ଦେଖିଥିବେ କି ଆଜି ସକାଳେ ଦେଖିଥିବେ ପ୍ରବଳ ବର୍ଷା ସତ୍ତ୍ୱେ ଆଜି ପିଲାଙ୍କ ଭିତରେ ଜୋଶର କୌଣସି କମି ନଥିଲା ଏବଂ ଦେଖିଥିବେ ଆଜି ସମସ୍ତେ ବହୁତ ସୁନ୍ଦର ପରେଡ଼ର ପ୍ରଦର୍ଶନ କରିଥିଲେ। ତତ୍ସହିତ ଆମର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା ଏବଂ ଯାହା ସବୁ ଆୱାର୍ଡ଼ସ୍ ଥିଲା ତା'ର ବିତରଣ ମଧ୍ୟ ହୋଇଥିଲା। ଏବଂ ଆପଣ ଦେଖିଥିବେ କି ପ୍ୟାରେଡ଼ ହଉ କି ପ୍ରୋଗ୍ରାମ ହଉ ଆପଣ ଦେଖୁଥିବେ ଆମର ଦେଶର ଯେଉଁ ସାଂସ୍କୃତିକ ଡାଇଭର୍ସିଟି ଅଛି ଏଇଟା ଆଜି ଡିସପ୍ଲେ ଥିଲା ଏବଂ ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି। ତ ଆଶା କରିବା କି ଆମ କେବଳ ଆଜି ନୁହଁ ସବୁବେଳେ ରହିବା କଥା, ବଟ୍ ପୁନର୍ବାର ସବୁ ଭାରତବାସୀଙ୍କ ମନରେ ଏକ ଦେଶଭକ୍ତିର ଭାବ ହଉ, ଗୋଟେ ଗର୍ବର ଭାବ ହଉ ଏବଂ ଏହି ସ୍ପିରିଟ୍ରେ ଦେଶର ଦେଶ ପାଇଁ ସମସ୍ତେ କାର୍ଯ୍ୟ କରି ଦେଶକୁ ଆଗେଇ ନେବୁ। ବଣ୍ଡିର ଯାହା ତିନି ଜଣିଆ କମିଟି ଥିଲା ତା ରିପୋର୍ଟଟି ମୁଖ୍ୟ ପ୍ରଶାସକକୁ ହସ୍ତଗତ କରାଯାଇଛି ଏବଂ ଆଗାମୀ ମ୍ୟାନେଜମେଣ୍ଟ ଫର୍ ଆପ୍ରୋପ୍ରିଏଟ୍ ଆକ୍ସନ୍।